ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଆସନ୍ତାକାଲିଠୁ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ, ସ୍ଥଗିତ ହେଲା ନିଷ୍ପତ୍ତି। ରାଜ୍ୟରେ କରୋନା ସଂକ୍ରମଣର ଲମ୍ବ ଡିଆଁ, ଗତ 24 ଘଣ୍ଟାରେ 424 କରୋନା ସଂକ୍ରମିତ। ମାନିଲେନି କୋଭିଡ୍ ଗାଇଡ଼ଲାଇନ୍ସ, ଅଧାରୁ ବନ୍ଦ ହେଲା ଶିଶିର ସରସ ଦିବସ। ଭୁବନେଶ୍ୱର ନିର୍ବାଚନ ପୂର୍ବରୁ ପୋଲିସକୁ ବଡ଼ ସଫଳତା, 13 ଲକ୍ଷର ଜାଲ୍ ନୋଟ୍ ଜବତ। ଆଜିଠୁ 10 ଦିନ ଯାଏ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ସମ୍ ହସ୍ପିଟାଲ ICMR କ୍ଲିନିକାଲ ଟ୍ରାଏଲ୍ ସେଣ୍ଟର ଭାବେ ମନୋନୀତ। OBC କୋଟାରେ 27% ସିଟ୍ ସଂରକ୍ଷଣ ଦାବିରେ ସମସ୍ତ ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟରେ ପ୍ରଦର୍ଶନ କରିବ ବିଜେପି। ପ୍ରକାଶ ପାଇଲା ଓଡ଼ିଶା UPSC 2021 ବିଜ୍ଞପ୍ତି। ଆସନ୍ତା ମଙ୍ଗଳବାର ସୁମିତ ତପସ୍ୱିନୀ କେସ୍ରେ କୋର୍ଟ ଫାଇନାଲ ରାୟ ପ୍ରକାଶ କରିବେ। ରାଜ୍ୟକୁ ପୁଣି ଫେରିବ ଜାଡ଼, କାଲିଠୁ ପ୍ରବଳ ଶୀତ ସମ୍ଭାବନା। ପାରାଦ୍ୱୀପ ବନ୍ଦର ମାଲ ପରିବହନରେ ସର୍ବକାଳୀନ ରେକର୍ଡ, 2,72,558 ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଛି। 6 ବର୍ଷରେ ଶିଶୁକୁ ମଦ ପିଆଇଲେ, ଚିକେନ୍ କଷା ଖୁଆଇଲେ ମାତାଲ ଯୁବକ, ନିଶାରେ ଟଳି ଟଳି ଘରେ ପହଞ୍ଚିଲେ ବାଳକ। ଗଜବ ନୂଆବର୍ଷ, ନୂଆବର୍ଷରେ ଲାଲବାହିନୀ ହାତ ଛାଡ଼ିଲେ 44 ମାଓବାଦୀ ମାଲକାନଗିରି। ଗୁଡ଼ିଉଡ଼ାକୁ ଗୋଷ୍ଠୀ ସଂଘର୍ଷ, 3 ଜଣ ଆହତ ବାଲେଶ୍ୱର। ନାଲି କାର୍ରେ ନାବାଳିକାକୁ ଉଠାଇ ନେଲେ 2 ଯୁବକ, ଅପହରଣ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ଧଉଳି ପୋଲିସ। ଭୁବନେଶ୍ୱର ମଙ୍ଗଳବାର ଚିଲିକାରେ ଆରମ୍ଭ ହେବ ପକ୍ଷୀ ଗଣନା, ସୋମବାର ଟିମ୍କୁ ଦିଆଯିବ ଟ୍ରେନିଂ। ଦେଶରେ ବଢ଼ିଲା ଓମିକ୍ରନ୍ ମାମଲା, 1525 ବୃଦ୍ଧି, ଜଣେ ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ, ସୁସ୍ଥ ହେଲେ 560। ଜାମ୍ମୁ କାଶ୍ମୀରର ଫାରୁକ, ଓମାର ଓ ମେହବୁବା ଗୃହବନ୍ଦୀ, ବିଧାନସଭା ଆସନ ବୃଦ୍ଧିକୁ ବିରୋଧ କରି ଆନ୍ଦୋଳନ ଆରମ୍ଭ କରୁଥିଲେ। ବୁଲିବାଇ ଆପ୍ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ, ମୁସଲିମ ମହିଳାଙ୍କ ଫଟୋକୁ କରାଯାଉଛି ନିଲାମ। ଆମେରିକାରେ ମିସିସିପି ନୂଆବର୍ଷ ଭୋଜିରେ ଗୁଳିମାଡ଼, 3 ମୃତ, 4 ଆହତ। ଚୀନ ଓ ପାକିସ୍ତାନ ସେନା ସହ ଭାରତୀୟ ସେନା ପାଳିଲେ ନୂଆବର୍ଷ, ସୀମାରେ ବଣ୍ଟାଗଲା ମିଠା। ଚେତେଶ୍ୱର ପୂଜାରାଙ୍କ ପୂର୍ବତନ ଚୟନକର୍ତ୍ତାଙ୍କ ଚେତାବନୀ।